ଝାରସୁଗୁଡ଼ାରୁ ପ୍ରକାଶ ରଣା ଆମ ପ୍ରତିନିଧି ମଧ୍ୟ ଯୋଡ଼ି ସାରିଛନ୍ତି ଆପଣଙ୍କୁ ସିଧାସଳଖ ଝାରସୁଗୁଡ଼ାର ଦୃଶ୍ୟ ଦେଖିବା ପାଇଁ। ପ୍ରକାଶ, ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ଆପଣ ବର୍ତ୍ତମାନ ରଙ୍ଗ ଖେଳିଲେଣି ନା ଖେଳିନାହାନ୍ତି? ଦେଖନ୍ତୁ କମଳକାନ୍ତ, ଆଜି ହୋଲି ରଙ୍ଗରେ ରଙ୍ଗୀନ ହେଇଛି ସମଗ୍ର ଝାରସୁଗୁଡ଼ାବାସୀ। ଏଠି ଝାରସୁଗୁଡ଼ାରେ ହେଉଛି ଭାଇଚାରା ସହର, ଯେମିତି ଆପଣ ଜାଣିଛନ୍ତି ଇଏ ହେଉଛି ମିନି ଇଣ୍ଡିଆ। ଏଠି ସବୁ ଅଞ୍ଚଳ ଲୋକ ରହୁଛନ୍ତି ଏବଂ ସବୁ ତାଙ୍କ ହିସାବରେ ଖେଳୁଛନ୍ତି ସମସ୍ତେ। ତ ଆମେ ଏବେ ଅଛି ପହଞ୍ଚିଛୁ ବିଟିଏମ୍ ଠାରେ, ଯାହାଫଳରେ ବିଟିଏମ୍ ଠାରେ ଏଠି ଲୋକମାନଙ୍କୁ ଦେଖୁଛନ୍ତି ଆପଣ କେମିତି ଗହଳି କେମିତି ଆରେଞ୍ଜମେଣ୍ଟ ହେଇଛି। ଆସନ୍ତୁ ସେଇମାନଙ୍କୁ ସିଧାସଳଖ ପଚାରି ବୁଝିବା। ଆଚ୍ଛା ଭାଇ, ଆପଣମାନେ ହୋଲି ଯେଉଁ ଖେଳୁଛନ୍ତି, 2 ବର୍ଷ ପରେ ଏଠି ହୋଲି ଖେଳ ହେଉଛି, କେମିତି ଆଜି ଦିନଟା ଲାଗୁଛି ଆପଣ? ଜୟ ଶ୍ରୀ ରାଧାକୃଷ୍ଣ। ଏ ରଙ୍ଗର ପର୍ବ ହେଉଛି ହୋଲି। ଭାରତର ଯେତିକି ବୈଶିଷ୍ଟ୍ୟ ଅଛି ତା ଭିତରୁ ହୋଲି ଅନ୍ୟତମ। ହୋଲି ହେଉଛି ରଙ୍ଗର ପର୍ବ। ମୁଁ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ସମସ୍ତ ଭାରତବାସୀଙ୍କୁ କହୁଛି, ହୋଲିକୁ ଧୁମ୍ଧାମ୍‌ରେ ପାଳନ କରନ୍ତୁ, ସେଫ୍‌ରେ ପାଳନ କରନ୍ତୁ। ଦେଖୁଛନ୍ତି ତ କେମିତି ଲୋକମାନଙ୍କ ଭିତରେ କେତେ ଉତ୍ସାହ ଅଛି। ଆଚ୍ଛା, ଆଉ ଜଣେ ଅନ୍ୟ ରାଜ୍ୟ ଭାଷାଭାଷୀ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଚ୍ଛା ଭାଇ, କେମିତି ଲାଗୁଛି? ଆମ ଝାରସୁଗୁଡ଼ାର ହୋଲିଟା ବହୁତ ଆଜ୍ଞା ବହୁତ ସୁନ୍ଦର ଅଛି। ଆମେ କହିବାଟା, ଆମେ ଲୋକମାନଙ୍କୁ ଯେତେ ସୁବିଧା କରୁଛୁ ଆମେ ସବୁ ଭଲ କରୁଛୁ। ଆମେ କାହା ଲାଗି ଅନୁମାନ ଚାହୁଁନୁ, ଲୋକ ଯେମିତି ଖୁସିରେ ଅଛନ୍ତି ସେମିତି କରଉଛନ୍ତି। କାହାରିକି ଆମେ ବିଷୟରେ ଆମେ କାହାକୁ ଖରାପ କହୁଛାନୁ। ହୋଲି ଦିନଟା ବର୍ଷକୁ ଥରେ ଆମେ ହୋଲି ଖେଳୁଛୁ, ମନ ଭାବନା କରି ମନ ଖୁସିରେ ଆମେ ହୋଲି ଖେଳୁଛୁ। ଆମ ଲାଗି ଧନ୍ୟବାଦ। ଛୋଟ ଛୁଆଟେ ପଚାରିବ ବାବୁ, କେମିତି ଲାଗୁଛି ଆଜିର ହୋଲି? ବହୁତ ମଜା ହଉଛି। ହଁ, କେତେ କେତେ ସମୟ ଖେଳୁଛ? ହେଲାଣି ଗୋଟେ 2 ଘଣ୍ଟା। ତମମାନଙ୍କୁ ଗତ ବର୍ଷ ଖେଳି ପାରିଲନି, ଏ ବର୍ଷ ପୁରା ଖେଳୁଛ? କ'ଣ ଡବଲ ରୋଲ ଖେଳୁଛ? ହଁ, ତାହେଲେ ଜୋରଦାର ଚାଲିଛି ଖେଳ। ଦେଖନ୍ତୁ ଆଉ ଜଣେ ଭାଇ ଏଠି ଅଛନ୍ତି, ତାକୁ ପଚାରିବେ ଯେ ଭାଇ କେମିତି ଲାଗୁଛି ଆଜି ଦିନଟା ଖେଳ? ଭାରତ ମାତା କି ଜୟ। ଆଜି ବହୁତ ଭଲ ଲାଗୁଛି। ହଁ, ଆଜି ବହୁତ ଭଲ ଲାଗୁଛି। ସବୁ ଦୁଃଖ କଷ୍ଟ ଭୁଲି ରଙ୍ଗରେ ଭାରତ ମାତାର ନାଁ ଲାଗୁଛି ଏଠି, ଏବଂ ସମସ୍ତେ ଗୋଟେ ଧୁମ୍ରେ ଆଜି ଖେଳୁଛନ୍ତି ସମସ୍ତେ। ଇଏ ହେଉଛି ଭାଇଚାରାର ସହର, ଭାଇଚାରାର ଖେଳ। ତେଣୁକରି ଦେଖୁଛ ଡିଜେ ବି ବାଜୁଛି, ତା ସହିତ ଏଠି ଭାରତ ମାତାର ଜୟର ଧ୍ୱନି ଲାଗିଛି। ଏହା ତ ହେଉଛି ଆମ ପରମ୍ପରା, ଯୋଉଠି ଧର୍ମ ସାଙ୍ଗରେ ଆମେ ଦେଶକୁ ମଧ୍ୟ ଜଡ଼ିତ ହଉ।